ବ୍ରଜରାଜନଗରରେ ତତ୍ପର ପୋଲିସ ଆଗକୁ ଉପନିର୍ବାଚନ ଥିବାରୁ ଏବେଠୁ ସଜାଗ ଅପରାଧୀଙ୍କ ନିଦ ହଜାଉଛି ପୋଲିସ ପ୍ରଶାସନ ଏବେ ପୋଲିସ କବ୍ଜାରେ ଦେଶୀ ବନ୍ଧୁକ ହୋଇପାରେ ପୋଲିସ ସହ ଚାରି ଜଣଙ୍କୁ ଗିରଫ କରିଛି ଓରିଏଣ୍ଟ ପୋଲିସ ଏନେଇ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ବ୍ରଜରାଜନଗର ଏସ୍ପି ଆମର ଓରିଏଣ୍ଟ ଥାନାରେ ଏକ 83 ନମ୍ବର ଏକ ମାମଲା ରୁଜୁ ହୋଇଛି ସେହି କେସ୍ର ତଦନ୍ତ ସମୟରେ ଆମେ ଚାରି ଜଣ ମୁଦଲାକୁ ଗିରଫ କରିଛୁ ତାଙ୍କ ଠାରୁ 2 ଆର୍ମସ୍ ଆମେ ରିକଭରି କରିଛୁ ଏବଂ 4 ମୋବାଇଲ ରିକଭରି କରିଛୁ ଏମାନେ ଗତକାଲି କମ୍ପ୍ଲେନେଣ୍ଟ ସରୋଜ ସ୍ୱାଇଁଙ୍କୁ ଓ ପୂର୍ବ ଶତ୍ରୁତାକୁ ନେଇ ତାକୁ ଅଟକାଇ ତାକୁ ଧମକ ଦେଇଥିଲେ ଏବଂ ତାକୁ ମୁଣ୍ଡରେ ବନ୍ଧୁକ ଲଗାଇ ମାରିଦେବାର ଧମକ ଦେଇଥିଲେ ଆମର ତ ଏନ୍ଫୋର୍ସମେଣ୍ଟ ଚାଲିଛି ୱାରେଣ୍ଟ ଡ୍ରାଇଭ୍ ଇଲିଗାଲ ଆର୍ମ କେମିତି ରିକଭରି ହେବ ସେ ହିସାବରେ ଆମର ଟିମ୍ ଗଠନ ହେଇ ବିଭିନ୍ନ ସମୟରେ ରେଡ୍ କରୁଛୁ ଏବଂ ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସୂଚନା ଅନୁଯାୟୀ ସରୋଜ ସ୍ୱାଇଁ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ ଯେ କିଛି ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ଜୀବନଠୁ ମାରିଦେବାକୁ ଧମକ ଦେଉଛନ୍ତି ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍ ଏହାପରେ ପୋଲିସ ଅଭିଯୁକ୍ତର ଘର ଉପରେ କରିଥିଲା ଚଢ଼ାଉ ଏହି ସମୟରେ ପୋଲିସ ହାତରେ ଲାଗିଥିଲା 2 ଦେଶୀ ବନ୍ଧୁକ ସହ 4 ମୋବାଇଲ ସେପଟେ ନିର୍ବାଚନ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ପୋଲିସ ବିଭାଗ ବନ୍ଧୁକ ଜବତ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର